ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତି ନେଇ ଭ୍ରାତୃବିବାଦ ଲାଗି ରହିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ଖୁସି ରହିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ କରିବେ। ପରିବାରରେ ଶାନ୍ତି ରହିବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେବ। ଶନିଗ୍ରହକୁ ପୂଜା କଲେ ବିପଦରୁ ରକ୍ଷା ପାଇଯିବେ। ଦେବଦର୍ଶନ ମିଳିବ। କର୍ମ ତତ୍ପର ହେବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ନୂତନ ବନ୍ଧୁ ଦର୍ଶନରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ପିତୃମାତୃଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଅଛି। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସୁଯୋଗ ଅଛି। ବ୍ୟବସାୟରେ ଲାଭବାନ ହେବେ। ବହୁ କ୍ଷୟକ୍ଷତି ହୋଇପାରେ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଅର୍ଥ ମିଳିପାରେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ନୂଆ ନୂଆ କାର୍ଯ୍ୟପନ୍ଥା ପ୍ରତି ମନୋଯୋଗ ଦେବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁ ସହିତ ଯୋଗାଯୋଗ କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ବିରୁଦ୍ଧାଚରଣ କରିବେ। ପରିବାରବର୍ଗ ଶାନ୍ତିରେ ଜୀବନଯାପନ କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ପରିବାରରେ କଳହ ସୃଷ୍ଟି ହେବ। ଶରୀର ସୁସ୍ଥ ରହିବ। ବ୍ୟବସାୟରେ ସାମାନ୍ୟ ଅବନତି ଘଟିବ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ସହ ମତାନ୍ତର ଘଟିପାରେ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଆପଣ ଶତ୍ରୁମାନଙ୍କ ବିରୁଦ୍ଧରେ ମକଦ୍ଦମାର ଆଶ୍ରୟ ନେଇ ବିପଦର ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆର୍ଥିକ ବୃଦ୍ଧି ଦେଖାଦେବ। ମହିଳାମାନେ ସତର୍କ ସହିତ କାର୍ଯ୍ୟ କରିବେ। ଏବେ ଜାଣିବା ମକର ରାଶି ବିଷୟରେ। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ କରିବେ। ବ୍ୟବସାୟ ଯଥାତଥା ଚଳନୀୟ ହେବ। ଚାକିରିରେ ପ୍ରଶଂସିତ ହେବେ। ମହିଳାମାନେ ପତି ପରାୟଣ ହେବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ପରିବାରରେ ଭ୍ରାତୃବିବାଦ ଲାଗି ରହିବ। ପିତୃଙ୍କ ଆଶୀର୍ବାଦ ହେତୁ ସବୁ କ୍ଷେତ୍ରରେ ରକ୍ଷା ପାଇଯିବେ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ଚିନ୍ତିତ ରହିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ବ୍ୟବସାୟରେ ନିଜ ଲୋକ ହଇରାଣ କରିବେ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ।